ଫ୍ରେଣ୍ଡସ୍, ମୁଁ ରୁନା। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର, ମାନେ ନନଭେଜ୍ ବାରି। ଆଉ ସ୍ୱାମୀ ନେଇ ଆସିଲେ ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖିକି ତ ମୋତେ ତ ବହୁତ ଖୁସି ଲାଗିଲା। ଆଉ ମୁଁ ଭାବିଲି, ଆକୁ କ'ଣ ଆଇଟମ୍ ବନେଇବି? ଆଉ ହଠାତ୍ କିନା ମୋ ମୁଣ୍ଡକୁ ଆଇଟମ୍ଟା ଆସିଲା ଯେ ଚିଙ୍ଗୁଡ଼ି ମସଲା କରିବି, କାହିଁକିନା ବଡ଼ ବଡ଼ ଚିଙ୍ଗୁଡ଼ିରେ ଚିଙ୍ଗୁଡ଼ି ମସଲା ଖାଇବାକୁ ବହୁତ ଭଲ ଲାଗେ। ଆଉ ମୁଁ ଡେରି ନ କରିକି ଚିଙ୍ଗୁଡ଼ିକି ସଫାସୁତୁରା କରିଦେଲି। ସଫାସୁତୁରା କରିଦେଇକି ତାକୁ ଟିକେ କଟା କଟ କରି ଭାଜିଦେଲି। ତାପରେ ତାର ମସଲା ପ୍ରସ୍ତୁତ କରିଦେଲି। ମସଲା ପ୍ରସ୍ତୁତ କରିସାରିଲା ପରେ ତାକୁ ପୁରା ବଢ଼ିଆ ସେ ଯେମିତି ଚିକେନ୍ କଷନ୍ତି, ସେମିତି ତାକୁ କଷିକି ପୁରା ରାନ୍ଧିଦେଲି। ମୋ ଝିଅ ଏପଟେ ସ୍କୁଲରୁ ଆସିକି କହୁଛି, "ମାମା, ଆଜି କ'ଣ ଘର ଚିକେନ୍ ହେଇଛି?" ମୁଁ କହିଲି, "ନାଇଁ ବାପା, ଚିଙ୍ଗୁଡ଼ି ଆଣିଛନ୍ତି ବା।" ଦେନ୍ ସିଏ ଆଉ ଚିଙ୍ଗୁଡ଼ି ଦେଖିକି ସମ୍ଭାଳି ନପାରେ। ଦେନ୍ କାହିଁକିନା ତାର ବହୁତ ଚିଙ୍ଗୁଡ଼ି ବହୁତ ତାର ଫେଭରେଟ୍। ଦେନ୍ ତାକୁ ଏପଟେ ଖାଇବାକୁ ଦେଇଦେଲି। ସିଏ ଖାଇ କହୁଛି, "ମାମା, ଚିଙ୍ଗୁଡ଼ି ଝୋଳଟା ବହୁତ ବଢ଼ିଆ ହେଇଛି।" ଦେନ୍ ଆମେ ଖାଇକି ବହୁତ ଏନ୍ଜୟ କଲୁ। ଆଜି ପାଇଁ ରହୁଛି। ଦେଖା ହବ ପୁଣି ନ୍ୟୁ ମିନି ବ୍ଲଗ୍ରେ। Tata, bye bye.